ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ। ଆଜି ଗୋଟେ ନୂଆ ରେସିପିଟା ଆସିଛି, ବନେଇଛୁ ଆଜି ନଡ଼ିଆ ପତ୍ର ପୋଡ଼ା। ନଡ଼ିଆକୁ କାଢ଼ିଲି, ଛୋଟ ଛୋଟ କଲି, ତା ଦେହରେ ଅଦା, ରସୁଣ, ସୋରିଷ ଅଳ୍ପ ଟିକେ ଆଉ ଆମ୍ବୁଲ ଟିକେ, ଖଟା ତାର ମେନ୍, ସବୁ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ତା ଦେହରେ ସରୁ ସରୁ ଆଳୁ, ତାପରେ ପିଆଜ ଟିକେ ଅଳ୍ପ, ତାପରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଜିରା, ଗୋଟା ଜିରା, ଜିରା ଗୁଣ୍ଡ ବି ପକାଇ ପାରିବେ। ତାପରେ ସୋରିଷ ତେଲ ସବୁ ପକେଇକି ଦେଖନ୍ତୁ କେମିତି ଗୋଳେଇ ଦେଲି। ତାପରେ ପତ୍ରକୁ ଟିକେ ସେକି ଆଣିଲି, ପତ୍ର ନହେଲେ ଫାଟିଯିବ। ପତ୍ରକୁ ସେକି ଆଣିଲା ପରେ ପତ୍ରରେ ଥୋଇ ଦେଇକି ଲଙ୍କା ଗୁଣ୍ଡ ରଖିଦେଇକି ତାପରେ ଫୋଲ୍ଡ କରିକି ବାନ୍ଧିଦେଲି। ଆଉ ଯେଉଁ ବାନ୍ଧିଦେବେ ନଡ଼ା କି କୌଣସି ସୂତା କେଉଁଥିରେ ବାନ୍ଧିଦେବେ। ବାନ୍ଧିଦେଲା ପରେ କଢ଼େଇରେ 10-15 ମିନିଟ୍ରେ ହେଇଯିବ। ଆମର ତ ଓଡ଼ିଆ ଘର ଖାଇବାର ସମସ୍ତେ ଧୁରନ୍ଧର। ଦେଖନ୍ତୁ କେମିତି ହେଇଯାଇଛି। 10-15 ମିନିଟ୍ ପରେ ବଢ଼ିଆ ସେ ହେଇଥିଲା, ଲାଗୁଥିଲା ବି ଭଲ। ଆପଣଙ୍କ ଘରେ ଖାଇବେ, ବନେଇକି ଖାଇବେ, ବଢ଼ିଆ ଲାଗିବ। ଆଉ ଗୋଟେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ଜଣାଇବେ କେମିତି ହେଇଥିଲା। ଏଇ ଦେଖନ୍ତୁ କେମିତି ହେଇଛି, ବଢ଼ିଆ ହେଇଛି। ରହୁଛି, ନମସ୍କାର।